ରାଜ୍ୟରେ କେତେକ ସ୍ଥାନରେ ହାଲୁକା ମଧ୍ୟମଧରଣ ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ସର୍ବାଧିକ ବର୍ଷା 26 ମିଲିମିଟର ରେକର୍ଡ କରାଯାଇଛି, ଯେବେ କଟକର କଣ୍ଟାପଡ଼ାରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଗଜପତି ଜିଲ୍ଲାର ପାଲାଖେମୁଣ୍ଡିଠାରେ 38.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି କେତେକ ସ୍ଥାନରେ 36 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି 35.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ କଟକରେ 34.2 ଡିଗ୍ରୀ ସେଲସିୟସ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ବଙ୍ଗୋପସାଗର ଯେଉଁଟା ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିଝଡ଼ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏବଂ ଏହି ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆମର ଉତ୍ତପ୍ତ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ ମେଘୁଆ ଆକାଶ ସହିତ ହାଲୁକା ବର୍ଷା ମଧ୍ୟ ଅନୁଭୂତ କରୁଛି। ତା ସହିତ ବର୍ତ୍ତମାନ ଦିନ ଏବଂ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତ୍ରି ତାପମାତ୍ରା ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିଥିବା ବେଳେ ଦିନ ତାପମାତ୍ରା ସ୍ୱାଭାବିକ କିମ୍ବା ସାମାନ୍ୟ କିଛି ଅଞ୍ଚଳରେ ଅଧିକ ରହୁଛି। ଏବଂ ଏହି ପ୍ରକାର ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ 4 ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 6 ଏବଂ 7 ରୁ ଦିନ ତାପମାତ୍ରା 2 ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଗାମୀ 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱର ଆଜି ତାପମାତ୍ରା 34 ରୁ 35 ଡିଗ୍ରୀ ରହିବା ସହିତ ଆକାଶ ମୁଖ୍ୟତଃ ଆଂଶିକ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି।